ମୟୂରଭଞ୍ଜ ବାମନହାଣ୍ଡି ଉପଖଣ୍ଡ ରାଇରଙ୍ଗପୁର ଇଚିଣ୍ଡା ଗ୍ରାମର 62 ବର୍ଷ ପୂର୍ତ୍ତିରେ ସରକାରଙ୍କ କୋଭିଡ୍ ନିୟମକୁ ମାନି ଅତି ଶାନ୍ତି ଶୃଙ୍ଖଳା ସହିତ କମିଟି ସଦସ୍ୟ ତାପସ ଭଟ୍ଟାଚାର୍ଯ୍ୟ, ପିସି ମହାପାତ୍ର, ବାପି ଦାସ, ବନ ମହାନ୍ତି, ଗଜେନ୍ଦ୍ର ବେହୁରା, ବାସୁଦେବ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅତି ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଷ ମା ଦୁର୍ଗା ଜଗଜ୍ଜନନୀ ଦୁର୍ଗତିନାଶିନୀ ଛୋଟିଆ ବେଶରେ ଆବିର୍ଭାବ ହୋଇଛନ୍ତି। ରାକ୍ଷସକୁ ସଂହାର କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଛନ୍ତି। ଏଣୁ ସାରା ପୃଥିବୀର ନରନାରୀ ଆବାଳ ବୃଦ୍ଧ ମାଙ୍କୁ ଦୁଃଖ ଜଣାଇଛନ୍ତି କି ସମସ୍ତଙ୍କୁ ଏହି ମହାମାରୀ କବଳରୁ ମୁକ୍ତ କରି ସୁଖ ଶାନ୍ତିରେ ରଖିଲେ ଆସନ୍ତା ବର୍ଷ ମାଙ୍କ ପୂଜା ଧୁମଧାମରେ ହେବ ବୋଲି ଭକ୍ତମାନେ ମାଙ୍କୁ ଆରାଧନା କରିଛନ୍ତି। ଭଗବାନ ନେଇଥିଲେ ଯେତେବେଳେ ବାମନ ରୂପ ନୀଳାଦ୍ରଉ ଶଙ୍ଖ ମଧ୍ୟ ସତଦଳ କମଳି ରତ୍ନ ସିଂହାସନ ସ୍ତମ ସର୍ବାଳଙ୍କାର ଯୁଗତମ ନବଘନ ରୁଚିର ସଂଯୋଗତଂ ଜାଗ୍ରଙ୍ଗ ଜିନ ଭଦ୍ରାୟା ବାମ ଭାଗରଥ ଚରଣ ଯୁତଂ ବ୍ରହ୍ମାରୁନ୍ଦ୍ରେନ୍ଦ୍ର ବନ୍ଦିୟମ ବେଦାନାମ ସାରମେକଂ ସଜାନ ପରିବୃତଂ ବ୍ରହ୍ମ ଦାରୁ ସ୍ମରାମି। ଆମର ନେଇଥିଲେ ଭଗବାନ ଯେତେବେଳେ ଏମିତି ସବୁ ଦୂର କରିଲେ ମା ବି ସେଇଭଳି ଅବତାର ନେଇଯାଇ ମା ସେ ଦୋଷରୁ ମା ଆମ ରାମଚନ୍ଦ୍ର ପୂଜା କରିଥିଲେ ରାବଣକୁ ବିନାଶ କରିବାକୁ ଆମର ସେଇ ସମୟରେ ସେଇପ୍ରତି ଆମର ମହାମାରୀ କି ମା ଦୁର୍ଗା ମା ବିନାଶ କରିବି ନିଶ୍ଚିତ। ଏ ଦୁର୍ଗା ପୂଜା ଆଜକୁ 62 ବର୍ଷ ହେଲା ପୂଜା ଚାଲିଛି ମାଆଙ୍କର। ଏ ବର୍ଷ ଆମେ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମେ ପୂଜା କରୁଛୁ। ଦୁର୍ଗା ପୂଜା ପରିଚାଳନା କରିବା ପାଇଁ କେବଳ ଭକ୍ତକୁ ଆମେ ବହୁତ ସାବଧାନତା ସହିତ ଜଣେ ଦୁଇ ଜଣଙ୍କୁ ଆମେ ପୂଜା କରିବା ପାଇଁ ଛାଡ଼ୁଛୁ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ କାର୍ଯ୍ୟକର୍ତ୍ତା ରହିକି ପୂଜା ଅତି ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଚାଲିଛି ଏବଂ ସବୁବେଳେ ଆମେ ଲକ୍ଷ୍ୟ ଦେଇଛୁ ଯେ କୋଭିଡ଼ ନିୟମକୁ ପାଳନ କରିକି ଆମେ ଦୁର୍ଗା ପୂଜା କରୁଛୁ ଏବଂ ଆଗାମୀ ଆସନ୍ତା 9ମୀ 10ମୀ ମଧ୍ୟ ଆମେ କୋଭିଡ଼ ନିୟମକୁ ପାଳନ କରିକି ଠିକ୍ ଦୁର୍ଗା ପୂଜା ଆମେ ସୁରୁଖୁରୁରେ ପରିଚାଳନା କରିବୁ। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ କାମ୍ୟାବ ଟିଭି।